ବିଜନେସ୍ ରୁ ଆରମ୍ଭ ପରେ ପରେ ଚାକିରି ମାନେ ବ୍ୟାଙ୍କ ଚାକିରି ଦିନ ଆସିଛି ବ୍ୟାଙ୍କରୁ ସେ ଲୁଚି କରି ଆସି ସୁଟିଂ ସେଟ୍ରେ ପହଞ୍ଚି ଯାଇଛନ୍ତି ଅଭିନୟ କରିବା ଅଭିନେତା ପ୍ରୀତିରାଜ ଶତପଥି ପିଲାବେଳୁ ଭାରି ବଦମାସ ଥିଲେ ମୁଁ ଶୁଣିଛି ସୁଇଟ ବଦମାସ ଆମେ ବ୍ୟାକ୍ ବେଞ୍ଚ ଆଇ ଲଭ୍ ଟୁ ବି ମାନେ ମୁଁ ସବୁବେଳେ ଗଛ ଉପରେ ରହିବା ପାଇଁ ଭଲ ପାଏ ସର୍ବନିମ୍ନ ଟଙ୍କା ଦେଇ ରୁମ୍ରେ ରହିବା ଭିକାରୀମାନଙ୍କ ସହିତ ଦିନ କାଟିବା କେମିତି ଥିଲା ଯଦି କେବେ ମୁଁ ଜିରୋ ହେଇଗଲି ଲାଇଫ୍ରେ ବା ମୋ ପାଖରେ କେହି ନଥିବେ ସମ୍ପର୍କ କିଛି ନଥିବ ଦିସ୍ ଇଜ୍ ଦ ବେଷ୍ଟ ପ୍ଲେସ୍ ଟୁ ଦେଖନ୍ତୁ ଏଥର ଷ୍ଟାର୍ଟଅପ୍ରେ ଅଭିନେତା ପ୍ରୀତିରାଜ ଶତପଥି ଶନିବାର ରାତି 8ଟାରେ କେବଳ ଅର୍ଗସ୍ ନ୍ୟୁଜ୍ରେ Presenting sponsor Handcrafting blessings since 1936 Kimji Jodi apanku amo video ti bhal lagila tebe amo channel ko like share aur subscribe karibaku jama bi bolantu nahi